ଗୋଟିଏ ଥର ନଦୀଟିଏ ସମୁଦ୍ରକୁ ଅହଙ୍କାରରେ କହିଲା, କହ ପାଣିର ପ୍ରଚଣ୍ଡ ବେଗରେ ତୁମ ପାଇଁ କ'ଣ ଭସାଇ ଆଣିବି? ଯଦି ତୁମେ ଇଚ୍ଛା କରିବ, ତୁମ ପାଇଁ ପାହାଡ଼, ଘର, ଗଛ, ପଶୁ, ମଣିଷ ଆଦି ସମସ୍ତଙ୍କୁ ମୂଳରୁ ଉପାଡ଼ି ତୁମ ପାଖକୁ ଆଣିପାରିବି। ସମୁଦ୍ର ବୁଝିସାରିଥିଲା ଯେ ନଦୀକୁ ଅହଙ୍କାର ହୋଇଯାଇଛି। ସମୁଦ୍ର କହିଲା ଯେ ତୁମେ ଯଦି ମୋ ପାଇଁ କିଛି ଆଣିବାକୁ ଚାହୁଁଛ, ତାହେଲେ ମୋ ପାଇଁ କିଛି ଘାସ ଉପାଡ଼ି ନେଇକି ଆସିବ। ସମୁଦ୍ରର କଥା ଶୁଣି ନଦୀଟି ହସିଲା ଓ କହିଲା, ଏତେ ଛୋଟ କଥା, ସଙ୍ଗେ ସଙ୍ଗେ ମୁଁ ତୁମ ପାଇଁ ଆଣିଦେଉଛି। ନଦୀଟି ତାର ପ୍ରଚଣ୍ଡ ପ୍ରବାହ ଘାସକୁ ଉପାଡ଼ିବା ପାଇଁ ଲଗାଇଲା, କିନ୍ତୁ ଘାସକୁ ଉପାଡ଼ି ପାରିଲା ନାହିଁ। ହେଲେ ନଦୀଟି ବାରମ୍ବାର ଚେଷ୍ଟା କରୁଥାଏ, କିନ୍ତୁ ଘାସ ପ୍ରଚଣ୍ଡ ପାଣିର ବେଗ ଆଗରେ ନଇଁ ଯାଉଥିଲା ଓ ଉପୁଡ଼ିବାରୁ ରକ୍ଷା ପାଇଯାଉଥିଲା। ନଦୀଟି ତାର ସମସ୍ତ ଚେଷ୍ଟା କଲା, କିନ୍ତୁ ତାକୁ ସଫଳତା ମିଳିଲା ନାହିଁ ଓ ହାରିଯାଇ ନିରାଶ ହୋଇ ନଦୀଟି ସମୁଦ୍ର ପାଖକୁ ଯାଇ ମୁଣ୍ଡ ନୁଆଁଇ କହିଲା, ମୁଁ ଘର, ଗଛ, ପାହାଡ଼, ପଶୁ, ମନୁଷ୍ୟ ଆଦି ଭସାଇକି ଆଣିପାରିବି, କିନ୍ତୁ ଘାସକୁ ଉପାଡ଼ି ଆଣିପାରିବି ନାହିଁ। କାହିଁକି ନା ଯେତେବେଳେ ମୁଁ ପ୍ରଚଣ୍ଡ ପ୍ରବାହ ଘାସ ଉପରେ ପ୍ରହାର କଲି, ଘାସଟି ମୁଣ୍ଡକୁ ତଳ କରି ନିଜକୁ ରକ୍ଷା କରି ଦେଉଥିଲା ଓ ମୁଁ ତା ଉପରୁ ଖାଲି ହାତରେ ଚାଲି ଆସୁଥିଲି। ନଦୀର କଥା ଶୁଣି ସମୁଦ୍ରଟି ହସି ହସି କହିଲା, ଯେଉଁମାନେ କଠୋର ଓ ଅହଙ୍କାରୀ ହୋଇଥାନ୍ତି ସେମାନେ ସହଜରେ ଉପୁଡ଼ି ଯାଆନ୍ତି ଓ ଯେଉଁମାନଙ୍କ ଭିତରେ ସହନଶୀଳତା ଓ ନମ୍ରତା ଥାଏ ସେମାନେ ବଡ଼ ବଡ଼ ବିପଦକୁ ମଧ୍ୟ ପାର କରିପାରନ୍ତି। ସେଥିପାଇଁ ମଣିଷ ମଧ୍ୟ ବିନମ୍ର ଓ ସହନଶୀଳ ହେବା ଉଚିତ। ତେବେ ଯାଇ ସେ ବଡ଼ ବଡ଼ ବିପଦରୁ ରକ୍ଷା ପାଇପାରିବ। ଆଜିର କାହାଣୀଟି କିପରି ଲାଗିଲା କମେଣ୍ଟ କରନ୍ତୁ। ଭଲ ଲାଗିଥିଲେ ଲାଇକ୍ ସେୟାର କରନ୍ତୁ। ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକୁ ଅଲ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ କାହାଣୀ ସହିତ। ଧନ୍ୟବାଦ।